ଆପଣ ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ, ଆଉ ମୁଁ ବି ବହୁତ ସାରା ଭଲରେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ନେଲ୍ ଆଉ ଟାଇଟେଲ୍ ଦେଖି ଜାଣିସାରିବେଣି, ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଯଦି ଆପଣମାନେ ପୁରା ଭିଡ଼ିଓକୁ ଶେଷରେ ଦେଖିବେ ତାହେଲେ ଜାଣିପାରିବେ। ତ ଆଉ ଯେଉଁମାନେ ଏବେ ବି ମୋ ଚ୍ୟାନେଲ୍କୁ ନୂଆ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବି ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦିନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ମୁଁ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ଜମା ବି ସ୍କିପ୍ ନ କରିକି ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଏବେ ଗୋଟେ ବଢ଼ିଆ ଜିନିଷଟା ଆଣିକି ମୋ ଫ୍ରିଜ୍ରେ ରଖିଛି, ସେଟା ଆପଣମାନଙ୍କୁ ଦେଖିବି। ଖୋଲ ତ, ସେ ଖାଇବୁ ନା ଖାଇବୁନି? ହଉ ହଉ ନ ଦେ, ଖାଇବୁନି ମନା ତୋର ଖାଇବୁନି। ଦେଖ ଏବେ ଆମ ଖୁସି ନେଇକି ଯାଉଛି ସେ ଜିନିଷଟା କ'ଣ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଏଇଟା ହଉଛି ନଡ଼ିଆ ଆଇସକ୍ରିମ। ହାଟ ହାତ ଖୋଲ। ତ ଏଇଟା ହଉଛି ନଡ଼ିଆ ଆଇସକ୍ରିମ ଦେଦେନେ। ଥ୍ୟାଙ୍କ ୟୁ କହ। ଏଇଟା ହଉଛି ମୋ ବୋଉର, ନେ ବୋଉ ନେ। ଥ୍ୟାଙ୍କ ୟୁ କହ। ଥ୍ୟାଙ୍କ ୟୁ କ'ଣ? ଥ୍ୟାଙ୍କ ୟୁ କହ। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥିଆ ଥିଆ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ କହ। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥିଆ ଥିଆ ଥ୍ୟାଙ୍କ ୟୁ କହ। ଧନ୍ୟବାଦ ଧନ୍ୟବାଦ। ହଉ ହଉ ଯା, ଶୁକ୍ରିୟା ଶୁକ୍ରିୟା। ଆଉ ର ମୋ ଖୁସିର ସେଥିଲାଗି ତାକୁ ଦିଆଯିବ ନାହିଁ, ସେ ଆଗେ ଖାଇସାରିଛି, ସେ ଆଗେ ଖାଇସାରିଛି। ତୁ ଆଗୁତୁରା କଣ ପାଇଁ ଖାଉଥିଲୁ? ଓହୋ, ତ ଏବେ ଖାଉଛନ୍ତି ସମସ୍ତେ। ଆଉ ଆଉ ଏଇଟା ରହିଲା ମୋର। ବହୁତ ହି ବଢିଆ ଲାଗୁଛି, ବହୁତ ବଢିଆ ଲାଗୁନି? ମୋ ଉପରେ ବଏଲର୍ଟା ଘୁରୁଛନ୍। ତ ବର୍ତ୍ତମାନ ଆମ ଖୁସି ଅଧା ଖାଇକି ଆଉ ଅଧା ତପୁ ଦେଇଦେଲା, ଆଉ ଯେତେ ରହିଲା ମୋର ଏଇଟା ଆଉ ଥାଳିଆ ଯେତେ ପିଇଦେଲା ସେ। ବହୁତ ହି ବଢିଆ ଲାଗୁଛି। ତ ଏଇ ଆଇସକ୍ରିମଟା ଆଜି ଆସିଲା ଆମ ଗାଁକୁ ଯେତେବେଳେ, ତ ଏଇ ଆଇସକ୍ରିମଟା ଯେତେବେଳେ ଆମ ଗାଁକୁ ଆସିଲା, ତ ମୁଁ ତପୁ ଫାଷ୍ଟ କହିଲି ଯା ଦେଖିବୁ ପୁରା ନଡ଼ିଆ ବାଲା ଅଛି ନା। ତ ଆମ ତପୁ ଗଲା, ଆମ ତପୁ କହିଲା ଏକ୍ଚୁଆଲି ନା ମୋ ମୋନିକୁ କହି ଆସୁନି ଆଇସକ୍ରିମଟା, କାରଣ 10 ଟଙ୍କା ନଉଛି ଏଇ ଆଇସକ୍ରିମଟା ଖାଲି ନଡ଼ିଆ, ତାଠୁ ଚୋକୋ ପରି ଖାଇଥିଲେ ବହୁତ ବଢିଆ। ତ ତପୁ ଆସିଲା ମାନେ ଏଠି ଖୁସି କହିଲା ନା ଏଇଟା ଭଲ ଲାଗୁନି, 10 ଟଙ୍କିଆ ଆଇସକ୍ରିମ ହେଇକି ନଡ଼ିଆ ଗୁଡା ଭଲ ଲାଗୁନି, ଯଦି ଆର ଆଇସକ୍ରିମଟା ଖାଇଲେ କେତେ ବଢିଆ ଦେଖା ମାନେ ବଢିଆ ଲାଗନ୍ତା। ତ ଇଙ୍କୁ ମାନଙ୍କ କଥାକୁ ମୁଁ ଇଗ୍ନୋର କରିକି ଚାହିଁକି ଫଟାଫଟ ଆଇସକ୍ରିମ ଏଇ ନଡ଼ିଆ ବାଲା ଆଇସକ୍ରିମ 10 ଟଙ୍କା ଦେଇକି ନେଇକି ଆସିଲି। ଏଇ ଆଇସକ୍ରିମ ହେଲା ଆଗରୁ ତ ଏଇ ଆଇସକ୍ରିମ ଗୁଡା ଆଗରୁ ନା ଥିଲା 5 ଟଙ୍କା 4 ଟଙ୍କା ଏମିତି ଥିଲା, ଏବେ ଗୋଟେ 10 ଟଙ୍କା ହେଇଗଲାଣି, 5 ଟଙ୍କା 10 ଟଙ୍କା ହେଇଗଲାଣି, କିଛି କଥା ନାହିଁ ଘର ଖାଇଛି ଆଉ। ତ 10 ଟଙ୍କା ହେଇଗଲାଣି ଆଇସକ୍ରିମ କିଛି କଥା ନାହିଁ, କିନ୍ତୁ ଟେଷ୍ଟ ନା ବହୁତ ଅଲଗା ପ୍ରକାର। ଏଇଟା ଛୁଆ ବେଳେ ନା ମୁଁ ଗ୍ଲାସେ ଅଧ ଗ୍ଲାସ ଚାଉଳରେ ଆରାମସେ ପୁରା ଖୁସି ହେଇକି ଯାଇକି ଖାଇ ଦେଇକି ପଳେଇ ଆସେ, ଅଧ ଗ୍ଲାସ ଚାଉଳ ଦେଇକି ନା ଗୋଟେ ଆଇସକ୍ରିମ ଆଣିକି ଖାଇ କେତେ ବଢିଆ ଟେଷ୍ଟ ଲାଗେ। ସେଥିପାଇଁ ଆଜି ପିଲାଦିନ ଛୁଆବେଳେ ଏଇ ଆଇସକ୍ରିମ ମୁଁ ବହୁତ ଖାଇଛି, ସେଥିପାଇଁ ମନେ ପଡ଼ିଲା ବୋଲି ଆଜି ମନେ ପଡ଼ିଲା ବୋଲି ଆଜି ଯାଇକି ଆଜି ଏଇ ଆଇସକ୍ରିମ ଆଣିଲି ଖାଇବା ପାଇଁ। ତ ଏଇ 2 ଜଣ ଜଗିକି ବସିଛନ୍ତି ବର୍ତ୍ତମାନ, ଏଇ ଆଇସକ୍ରିମଟା ମୁଁ ଅଧା ଖାଇ ଦେଇଦେବି ପ୍ରାୟ। ନୋ କେତେ ସୁନ୍ଦର ଆଇଡିଆ ଦେଖ, ଟିକେ ଦେଲ ମୁଁ ଖାଇବି ଲୋ
ମୁନା ଏବେ ଯାଇଛନ୍ତି ଢୋକେ ପାଣି ପିଇବାକୁ ଆମେ ଦି ଜଣ ଭ୍ଲଗ୍ କୁ ସମ୍ଭାଳୁଛୁ ନମସ୍କାର କହିଦେଲୁ ନମସ୍କାର ଘର ଝିଅ ତୁ କଣ ଡିଟେଲ୍ସ ବତା ବାପା ଆମେ ହଉଛି ତପ ଶଙ୍ଖ ଘର ଝିଅ ବୋଲୁନୁ ମୋ ଝିଅ ଦେଇଥାନ୍ତୁ ସକୁନି ମାମରେ ଭାଣି ଦେ ଖାଇଦେଲେ ମୋ ପାଖରୁ ଏ ଖୁସି ଯୋଉ ଅଛି ଆଗେ ଆଗେ ଖାଇଦେବି ଛାତ୍ରୀଟି ଖାଇ ପାଇଁ ଦେଲାନି ତୁ ତତ୍ତର ଘର କିଣ ନିଜେ ଆଗେ ଆଗେ ଖାଇଦେଲେ ତ ମୁଁ ଲାଷ୍ଟକୁ ବାଧ୍ୟ ହେଇକି ଅଧା ଅଧା ଖାଇଦେବି ଏମିତି ହେଲା କଥା ପିଲାବେଳେ କି କି ଖାଇଛନ୍ତି ମାନେ ଛୋଟବେଳେ କି କି ଖାଇଛନ୍ତି ସେଟା କମେଣ୍ଟ କରିକି ଜଣେବି ମୁଁ ଛୋଟବେଳେ ବହୁତ ସାରା ଖାଇଛି ଘରୁ ନା ଆକ୍ଚୁଆଲି ସତ କଥା ନା ଘରୁ ମୁଁ ମାନେ ଏଇ ଆଇସକ୍ରିମ ଖାଇଲେ ମୋର ମନେ ପଡେ ଘରୁ ମୁଁ ଚାଉଳ ନିଜେ ନିଜେ ଘରୁ ଲୁଚେଇକି ନେଇକି ଚୋରି କରିକି ଏଇ ଆଇସକ୍ରିମ ଖାଇଥିଲି ତ ମୋର ସେଥିଲାଗି ବହୁତ ମନେ ପଡିଲା ଅଛି ମୁଁ ଘରୁ ବହୁତ ଚାଉଳ ଲୁଚେଇକି ବହୁତ ଥର ଚାଉଳ ଲୁଚେଇକି ନେଇକି ମୁଁ ଏଇ ଆଇସକ୍ରିମ ବହୁତ ଥର ଖାଇଛି ଆଉ ଆଗରୁ ବହୁତ ବଢିଆ ଟେଷ୍ଟ ଥିଲା ଇଆ ଠାରୁ ବି ତ ଏବେ ସେତିକି ନଡ଼ିଆ ଆସୁନି ଟିକେ କମ୍ ନଡ଼ିଆ ଆସୁଛି ଆଉ ପାଣି ବେଳେ ପାଣି ଟିକେ ଅଧିକ ଦେଇ ଦଉଛନ୍ତି ବହୁତ ସାରା ନଡ଼ିଆ ଆସୁଥିଲା ବହୁତ ବଢିଆ ଟେଷ୍ଟି ଲାଗୁଥିଲା ଏବେ ସେତିକି ନଡ଼ିଆ ଆସୁନି ଜଷ୍ଟ ଟିକେ ତଥାପି ବହୁତ ବଢିଆ ଲାଗୁଛି ବହୁତ ବଢିଆ ମତେ ଏଇ ଆଇସକ୍ରିମ ବହୁତ ବଢିଆ ଲାଗେ ଆଉ ପିଲାବେଳେ କିଏ କିଏ କମେଣ୍ଟ ଖାଇଛନ୍ତି ଆଉ ସେଟା କମେଣ୍ଟ ନିଶ୍ଚୟ ପିଲାବେଳେ କମେଣ୍ଟ ଖାଇଛନ୍ତି ସିଏ ଆଇସକ୍ରିମ କରିବେ ତ ଛୋଟବେଳେ କିଏ କିଏ ଆଇସକ୍ରିମ ଖାଇଛନ୍ତି ଆଉ ଏ ଆଇସକ୍ରିମ କାହାକୁ ବହୁତ ପସନ୍ଦ ସେଟା କମେଣ୍ଟ କରିକି ନିହାତି ଜଣେଇବେ ମୁଁ ଆଜି ବହୁତ ଦିନ ପରେ ଖାଇଲି ମତେ ବହୁତ ବଢିଆ ଲାଗିଲା ସତରେ ମାପରେ ଦିଲ ଖୁସ ହେଇଗଲା ତ ଏହା ହେଲା କଥା ଆଉ ଏବେ କଣ କଣ କରିବୁ ଚାଲନ୍ତୁ ଦେଖିବା ତ ବର୍ତ୍ତମାନ ଏବେ ଆସିକି ହେଲାଣି କେତେ 12:30 ଉପରେ ଟାଇମ ଏବେ ହେଲାଣି ଆଉ ଏବେ ଭାତ ବାଡ଼ିକି ଆଣିଲୁ ଖାଇବା ପାଇଁ ବହୁତ ଭୋକ ଲାଗିଲାଣି ଆଉ ଲେଟ୍ ବି ବହୁତ ସାରା ହେଇଗଲାଣି ତ ସେଥିଲାଗି ଏବେ ଆମେ ଖାଇବା ପାଇଁ ଆସିଲୁ ସମସ୍ତେ ତ ଆଜି କିଛି ବି ନନଭେଜ ହେଇନି ଆଜି ପୁରା ସାଧା ପୁରା ସର୍ଟକଟ୍ ଆଜି କିଛି ବି ନନଭେଜ ନାହିଁ ତ ଆଜି ହଉଛି ଭାତ ଆଉ ଡାଲମା ହେଇଛି ଯୋଉଟା କି ମସୁର ଆଉ ବାଇଗଣ ଆଳୁ ପଡିକି ଡାଲମା ହୁଏ ସେଇଟା ମତେ ବହୁତ ବଢିଆ ଲାଗେ ତ ସେଇ ଡାଲମା ଆଜି ହେଇଛି ଆଉ ହେଇଛି ପିତାଗମ ଶାଗ ପିତାଗ ବାଇଗଣ ଆଉ ବଢି ଆଳୁ ପଡିକି ପିତାଗମ ଶାଗ ହେଇଛି ଆଉ ଆଚାର ଜଷ୍ଟ ଏତିକି ଆଉ କିଛି ବି ଏ ଦେଖନ୍ତୁ ଭାତ ଆଉ ଏଇଟା ହଉଛି ମସୁର ବାଇଗଣ ଆଳୁ ଡାଲମା ତ ଏଟା ତପୁର ଏଟା ଖୁସିର ଏଟା ମୋର ତ ଆଉ ଏଇଟା ହଉଛି ଦେଖନ୍ତୁ ପିତାଗମ ଶାଗ ଏଇଟା ଆଚାର ଏଇଟା ଆଚାର ଆମ ଖୁସି କେମିତି ଖୋଲିକି ରଖୁଛି ଏଠି ଆମ ଖୁସି ଖାଉଛି ଏଠି ଆଉ ଗୋଟେ ତାର ସେଠି ଆଚାର ଖାଉଛି ମୋବାଇଲ ପାରି ହାତ ଆଉ ସେଠି ମୋ ଜେଜେ ବୋଉ ଖାଉଛନ୍ତି ଆଉ ତାପରେ ମୁଁ ଧରିଦେବି ଏକୁ ସମସ୍ତେ ଗାଁରେ ଡାକନ୍ତି ଖଟା ଖାଇ ନାଇଁ ୟା ପିଛା ଗୋଟେ ରସ୍ ଦିଏ ଅଛି ଦିନେ କଣ ହେଇଛି ସ୍କୁଲ ଗୋଟେ କୋଳି ଆସିଥିଲା ମୁଁ ସବୁ କୋଳି ଆଉ ମେଞ୍ଚି ଖାଇଦେଇଥିଲି ଖାଦ୍ୟ ଶିଖି ପେଟ କାଟୁଥିଲା ମେଡିକାଲ ନେଇଗଲେ ମୁଁ ମାଆକୁ ଯାଇ କହୁଛି ତମ ଝିଅ କଣ ହେଇକି ସ୍କୁଲ ଯାଉନି ନା ଖଟା ଖାଇ ପେଟ କାଟୁଛି ସବୁ ଗାଁ ଖଟା ଖାଇ କାଟୁଛନ୍ତି କେତେ ବଡ କଥା ମତେ ଦେଖନ୍ତୁ ଆମେ ସବୁ ସାଙ୍ଗ ହେଇକି ବର୍ତ୍ତମାନ ସମସ୍ତେ ସାଙ୍ଗ ହେଇକିରି ଖାଉଛୁ ଆମ ତପୁ ଖୁସି ବୋଉ ଜେଜେ ସମସ୍ତେ ଆମେ ଏବେ ସାଙ୍ଗ ହେଇକି ଖାଉଛୁ ଖାଲି ମୁଁ ଡାଲମାଟା ଟିକେ ବଘାରିଥିଲି ଆଉ ପିତକମ ଶାଗଟା ମୋ ବୋଉ ରାନ୍ଧିଦେଲା ବାସ ସରିଗଲା ମାନେ ଏତେ ସାରା ଗରମ ହଉଛି କିଛି ଅଲଗା ରାନ୍ଧିବା ପାଇଁ ଇଚ୍ଛା ହଉନି ଖାଇବା ପାଇଁ ବି ଇଚ୍ଛା ହଉନି ଖାଇବ ଭାତ ଡାଲି ଆଉ ଆଚାର ଟିକେ ହେଲେ ସେତିକି ଯଥେଷ୍ଟ ଆଉ କିଛି ଆବଶ୍ୟକ ନାହିଁ ସେତିକି ତ ଏବେ ସବୁ ଆମେ ଖାଉଛୁ ଯାଉଛି ଖାଇଦଉ ଆମେ ସେଟା ଅନେକ ଜଣ ଟିମ୍ପିମ୍ କରି ତ ଏହା ହଉଛି କଥା ଆମେ ଖାଇସାରୁ ତାପରେ କଣ କଣ କରିବୁ ସେଟା ଆପଣମାନଙ୍କୁ ଦେଖିବୁ ତ ବର୍ତ୍ତମାନ ଦେଖନ୍ତୁ ଏବେ ଖାଇପିଇ ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ଏବେ ଖାଇପିଇ ସାରିଲା ପରେ ଆସିକି ସବୁ ଶୋଇଗଲେ ଏବେ ଆମ ଘରେ
ଦେଖ ଏଠି ଆମ ତପୁ ଶୋଇଛି, ଆଉ ଗୋଟେ ଗୋଡ ଦେଖାଉଛି କାର ଖୁସି ଗଳି ଯାଇଛି। ମାନେ ଏତେ ପ୍ରକାର ଅଜବ ପ୍ରକାର ଛୁଆ। ଆମ ଖୁସି ହଉଛି ଘରେ ଏଇ ଯୋଉ ଖରାବେଳେ ସେ କୋଉଠି ଶୋଇ ଜାଣିଛନ୍ତି, ଖଟ ତଳେ ଶୋଇ। ଦେଖ ଖଟ ତଳେ ଅନେଇଛି, ଆମ ଖୁସି ଯାଇକି ଖଟ ତଳେ ଶୋଇଛି। ତୁ ଦେଖୁଛି ତ ଦେଖନ୍ତୁ ଆମ ଖଟ ତଳ ପୁରା ପରିଷ୍କାର। ସେଇଟା ଆପଣ ମାନଙ୍କୁ କାଲି ମାନେ ପହରଦିନ ଭିଡିଓରେ ଦେଖେଇଥିଲି, ଆମ ଯୋଉ ଘର ସଫା ଭିଡିଓ ଦେଖେଇଥିଲି, ପୁରା ପରିଷ୍କାର ଆମ ଖଟ ତଳେ। ସେଥିଲାଗି ଆମକୁ ଖୁସିକି ଥଣ୍ଡା ଲାଗେ ବୋଲି ସେ ଖଟ ତଳେ ଯାଇକି ଖରାବେଳିଆ ଶୋଇପଡେ। ସେ ଗୋଡ ଦିଟା ପଦ ବାହାର କରିଦେଇଥିବ ଆଉ ଶୋଇବ ଖଟ ତଳେ। ଟିକେ ଅନା ଦେଖୁଛି, ଅନା ଟିକେ ଅନା ଚିଲଚି ଖଟ ତଳେ। ମୁଁ କାଲି କାଲି ଇଏ ସେମିତି କାଲି ଶୋଇଥିଲା, ମୁଁ ଆସି ଦେଖିଲା ବେଳକୁ ଭୂତ ଭଳିଆ ଗୋଡ ଦିଟା ବାହାରିଛି କାଲି ପଦକୁ। ମୁଁ ବି ଆଗରୁ ଶୁଏ, ବାକି ମୋ ମା ଖୁଆ ଖଟ ଦେଇ ପଡିଯିବ ତା ଉପରେ ତାହେଲେ ଚେପାଇଯିବୁ। ଏମିତି କିଏ ଶୁଏ ଭାଇ, ବର୍ତ୍ତମାନ ଏବେ ଖାଇବା ସରିଲେ ଆମେ ଏବେ ଶୋଇବା ପାଇଁ ପଳେଇ ଆସିଲୁ, କାରଣ କାଲି ରାତିରେ ବହୁତ ସାରା ଲେଟ୍ରେ ଶୋଇଛୁ, ସେଥିପାଇଁ ବହୁତ ନିଦ ଲାଗୁଛି। କାଲି ରାତିରେ ଡୁବୁଜ ବୋବା ବୋବେଇଲା, ରାତିରେ ଶୋଇଦେଲାନି, ତ ରାତିରେ ବହୁତ ଲେଟ୍ରେ ଶୋଇଲୁ, କାରଣ ଡୁବୁ କାଲି ରାତିରେ ଭୁକିଲା, ତ ସେଥିଲାଗି ଆମେ ଆଉ ଶୋଇପାରିଲୁ ନାହିଁ। ଆଉ ତପୁର ମୋର ଜେଜେର ତିନି ଜଣ ହାଙ୍ଗେ ବାହାରେ ବସିଥିଲୁ, ବହୁତ କାଲି ଲେଟ୍ ହେଇଗଲା, ଏତେ ସାରା ଗରମ ହଉଥିଲା, ଘରେ ଶୋଇ ହେଲାନି, ଆଉ ତାପରେ ବି ଡୁଗୁ ବି ବୋବେଇଲା ଯେ ଶୋଇପାରିଲୁ ନାହିଁ। ସେଥିଲାଗି କାଲି ରାତିରେ ମୁଁ 2:30 ଶୋଇଛି, ତାପରେ ମୁଁ ଭିଡିଓ ଏଡିଟ୍ କରିକି, ମାନେ ତମକୁ 2:00 ଶୋଇପାରିଲା, କିନ୍ତୁ ମୁଁ ଭିଡିଓ ଏଡିଟ୍ କରିକି ମୋର 4:15 ହେଇଗଲା ଶୋଇବା, ପୁରା ଲେଟ୍ ହେଇଗଲା। ତ ତାପରେ 4:15 ହେଇଗଲା ଯେହେତୁ, ତାପରେ ମୁଁ 4:15 5:00 ଶୋଇଲି। ମୁଁ 5:00 ଶୋଇକି ଉଠିଲି, କେତେବେଳେ ଉଠିଲି ଆଜି ମୁଁ 9:30 ବେଳେ, ତ ମାନେ ତାପରେ ନିଦ ଟିକେ ଭାଙ୍ଗୁଥିଲା, ଟିକେ ଶୋଉଥିଲି ଟିକେ ଭାଙ୍ଗୁଥିଲା ଟିକେ ଶୋଉଥିଲି, ଏମିତି ହେଇକି ଟାଇମ ଏପଟ ସେପଟ ପୁରା ହେଇଗଲା। ଆଉ ଟୋଟାଲ ବହୁତ ଆଦି ଅନିଦ୍ରା ହେଇଛି, ଟିକେ ଭଲ ଲାଗୁନି ମତେ। ତ ଏଇ ଦି ଜଣ ବହୁତ ଚଗଲା ହଉଛନ୍ତି ସବୁବେଳେ, ଦିଟା ମାଡ଼ବଳ ଲାଗୁଛନ୍ତି ଲାଗୁଛନ୍ତି, ଦୁଇରେ ଖାଲି କଣ ହଉଛନ୍ତି। ଆଉ ଗୋଟେ ଆମ ଖୁସି ଦେଖ ଗୋଡ, ମାନେ ମତେ ଏତେ ହସ ଲାଗୁଛି। ଶୁଣ, କାଲି ଖରାବେଳେ ଆମ ତପୁ ମାନେ ମା ରୁମ୍ ରେ ଶୋଇଥିଲା, ସେଇଠୁ ମୁଁ ଆସିକି ଦେଖିଲା ବେଳକୁ ଆମ ଖୁସିର ଖଟ ତଳୁ ଖାଲି ଗୋଡ ଦିଟା ଦେଖାଯାଉଛି। ମୁଁ ଭାବିଲି କଣ ହେଲା, ମାନେ ଖାଲି ଗୋଡ ଦିଟା ଦେଖାଉ, ଦେଖିଲା ବେଳକୁ ଖଟ ତଳେ ଯାଇକି ସେ ଶୋଉଛି। ତ ତାକୁ ବହୁତ ଥଣ୍ଡା ଲାଗୁଛି ନା ଖଟବେଳେ, ଖଟ ତଳେ, ସେଥିପାଇଁ ସେ ଖଟ ତଳେ ଶୋଉଛି। ତ ଯାଉଛି ଏବେ ଟିକେ ଶୋଇପଡ଼ିବି, ଆଉ ଉଠିଲା ପରେ ଆହୁରି ବି ବହୁତ ଘରେ କାମ ଅଛି। ତ ଯାହା ଯାହା ବି ମୁଁ କରୁଛି ସେଟା ଆପଣ ମାନଙ୍କ ସହିତ ସେୟାର କରୁଛି, ମୁଁ ଯାହା ଘରେ କିଛି କାମ କରୁଛି, ଯାହା ବି କିଛି ମୋର ଡେଲି ଲାଇଫ ଆପଣ ମାନଙ୍କ ସହିତ ସେୟାର କରୁଛି, ଯେମିତି କଣ କେମିତି କଣ ମୋର ଟିକେ ଦିନଟା ବର୍ତ୍ତମାନ ଚାଲିଛି, ମାନେ କଟୁଛି, ମୁଁ ଆପଣ ମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି କି ଆଜିର ଭିଡିଓଟି ଆପଣ ମାନଙ୍କୁ ମୋର ଭଲ ଲାଗିଥିବ, ଆଉ ଯଦି ବି ଭଲ ଲାଗିଥିବ ତ ଲାଇକ କରିବେ, ଆଉ ସେୟାର କରିବେ, ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ, ବାଏ ବାଏ।